ଦେଖନ୍ତୁ ଇଏ ଗୋଟେ ବୁଢୀ ହେଲାଣି, ବୁଢୀ ହେଇକି ଗୋଟେ ଚକଲେଟ ପାଇଁ ମୋ ସହିତ ତା ଝିଅ ସହିତ ଲଢୁଛି। ତ ଯାହା ହେଲେ ବି ସେ ମା ନା ଲେଖା ହେଇଛି କଣ ବୋଲି ମା ଦିଏ। ତୁ କଳିଆଣି କାଇଁ ହେଇଛୁ? କଳିଆଣି କାଇଁ ହେଇଛୁ? ମା ଖାଇବା ଇଏ ମୋଠୁ ଖାଇବା ନେଇଯାଏ। ଦୁନିଆରେ ଫାଷ୍ଟ ମା ଆଗେ ମୁଁ ଖାଇବି, ମୋ ଛୁଆ ପରେ ଖାଇବ। ମା ତାକୁ ଗୋଟେ ବିଧା ଦେ, ବିଧା। ଏକ ତ ମୁଁ ମୋ ଚକଲେଟ ଗୁଡା ସବୁ ବାବାଙ୍କୁ ଦିଏ ହେଲା, 5 ଷ୍ଟାର ସବୁ। ମୁଁ ତ ଖାଇନି, ମୁଁ କେତେ ମୁଁ ଯଦି ଗୋଟେ ଖାଉଛି ଗୋଟେ देख ଦେଇଦେଲା କଳିଆଣି। ତୁ ଶାଶୁ ଘରକୁ ଗଲେ କଳି ଲଗେଇବୁ ବେ। एक्चुअली ଲୋକମାନେ ମୁଁ ଫ୍ୟାକ୍ଟ ଷ୍ଟେଟ କରେ, ଲୋକମାନେ ଫ୍ୟାକ୍ଟ ଗୁଡା ନେଇ ପାରନ୍ତିନି ହେଲା। ତୁ କଳି ଲଗେଇବୁ, ମୁଁ କେବେ ବି ତୁ ଶାଶୁ ଘରେ କହିଲେ କଳି ଲଗେଇବୁ। ମୁଁ ଚକଲେଟ ତୁ ସେ କଳିଆ ଟିଭି ଶୋ ଗୋଟେ ଦେଖିକି ଖାଏନି। ମୁଁ ଯେତେବେଳେ ତୁ କଳିଆ ଟିଭି ମତେ ଭଲ ଲାଗେ ସେଟା ମୁଁ ଖାଏ। ମୁଁ ବେଶୀ ଚକଲେଟ ଖାଏ। ତୁ ସେଇ କଳିଆ କଳା ଲକଅପ୍ ଦେଖି ଦେଖି ତୁ ଏଇଭଳିଆ କଳିଆଣି ହେଇଗଲୁଣି ପୁରା। Whatever. କଣ କରିବା ଗାଇଜ, ଦେଖନ୍ତୁ କିଛି କରିହବନି। ମୋ ମା କାନ୍ଦି କାନ୍ଦି ପଳେଇଲା।